Everyone, welcome back to my channel. ଏକ ମୋଟିଭେସନାଲ କ୍ୱୋଟ୍ସ ଭିଡ଼ିଓ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସାଦରେ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମନପସନ୍ଦର 20ଟି ଲାଇଫ୍ ଲେସନ୍ କ୍ୱୋଟ୍ସ ବିଷୟରେ ଦିଆଯାଇଛି। ତାକୁ ନିଜ ଲାଇଫ୍ରେ ପରିସ୍ଥିତି ଅନୁସାରେ ଆପ୍ଲାଏ କରି ସକ୍ସେସ୍ ହେବେ। So don't miss the end. Let's begin. ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରି ଆସି ନଥାଏ। ଏ ସମ୍ପର୍କ ବି ବଡ଼ ଅଜବ ଜିନିଷଟିଏ। ବିନା ବିଶ୍ୱାସରେ ସମ୍ପର୍କ ଆରମ୍ଭ ହୁଏ ନାହିଁ କି ବିନା ଧୋକାରେ ସମ୍ପର୍କ ଶେଷ ହୁଏ ନାହିଁ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିଶ୍ରି ଓ ଫିଟିକିରି ଦେଖିବାକୁ ଏକା ଭଳିଆ। ଅସୁବିଧାରେ ପଡ଼ିଲା ପରେ ମନୁଷ୍ୟକୁ ଗୃହ ଦୋଷ, ବାସ୍ତୁ ଦୋଷ, ପିତୃ ଦୋଷ ଓ ଶନି ଦୋଷ ଦେଖାଯାଇଥାଏ, କିନ୍ତୁ ନିଜ ଦୋଷ କେବେ ଦେଖାଯାଇ ନଥାଏ। କୁକୁରକୁ ଘିଅ, ଘୁଷୁରୀକୁ ପାଚିଲା କଦଳୀ ଆଉ ମଣିଷକୁ ନିରାଟ ସତ୍ୟ କଥା ଆଦୌ ଭଲ ଲାଗିନଥାଏ। ଅତୀତକୁ ଭାବି କାନ୍ଦ ନାହିଁ, ସେ ଚାଲିଯାଇଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, ସେ ଏପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଯେପରି ପାଦରୁ କଣ୍ଟା ବାହାରିଗଲେ ଚାଲିବାରେ ମଜା ଆସିଯାଏ, ଠିକ୍ ସେହିପରି ମନରୁ ଅହଙ୍କାର ଦୂର ହୋଇଗଲେ ଜୀବନରେ ବଞ୍ଚିବାର ପ୍ରକୃତ ମଜା ଆସିଯାଏ। ବଡ଼ ବିଚିତ୍ର ଏ ମନୁଷ୍ୟ ଜୀବନ। ବଞ୍ଚିବା ପାଇଁ ଗୋଟେ କାନ୍ଧ ମିଳୁନାହିଁ, କିନ୍ତୁ ମଲା ପରେ ଚାରି ଚାରିଟା କାନ୍ଧ ମିଳିଯାଏ ମଶାଣିକୁ ନେଇଯିବା ପାଇଁ। ଯେପରି ସୁଗନ୍ଧ ନଥିବା ଫୁଲର ମହତ୍ତ୍ୱ ଜଣାପଡ଼ି ନଥାଏ, ଠିକ୍ ସେହିପରି ସଦ୍ଗୁଣ ନଥିବା ଲୋକର ମଧ୍ୟ ମହତ୍ତ୍ୱ ଜଣାପଡ଼ି ନଥାଏ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏ ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଉଠେ। ଆଘାତ ଏପରି ଏକ ଜିନିଷ ଯାହା ମନୁଷ୍ୟକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳିଥାଏ, ସେ ପର୍ଯ୍ୟନ୍ତ ମଣିଷ ସଠିକ୍ ରାସ୍ତାକୁ ଆସିପାରିନଥାଏ। ଆମ ପାଖରେ ଯାହା ନାହିଁ, ତାକୁ ଚିନ୍ତା କରି କିଛି ଲାଭ ହୋଇନଥାଏ। ବରଂ ଆମ ପାଖରେ ଯାହା ଅଛି, ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହିଁ ପ୍ରକୃତ ଜୀବନ ଅଟେ। ସମ୍ମାନ କରନ୍ତୁ ସେହିମାନଙ୍କୁ, ଯେଉଁମାନେ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି ଓ ଯତ୍ନ ନିଅନ୍ତି, କାହିଁକି ନା ଏହିଭଳି ଲୋକ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦେଇଥାଏ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇ ଯାଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ବ୍ୟକ୍ତିକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ମଣିଷ ହସିଥାଏ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେହି ଲୋକମାନଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରିଥାଏ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ ଯେ ପାଦ ତଳର ଧୁବଘାସ ମଧ୍ୟ ପୂଜା କାମରେ ଆସିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ପୃଥିବୀରେ ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକିଏ ପରିଷ୍କାର ରଖିବା ଦ୍ୱାରା ଜୀବନ ଅତି ସୁନ୍ଦର ହୋଇ ଉଠିଥାଏ। ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏ ନାହିଁ, କିନ୍ତୁ ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କ ମୂର୍ଖ ସ୍ୱଭାବ ପାଇଁ। ଗାଈ ଘାସ ଖାଇ କ୍ଷୀର ଦିଏ, ସାପ କ୍ଷୀର ଖାଇ ମଧ୍ୟ ବିଷ ଉଗାଳେ। କାରଣ ପାର୍ଥକ୍ୟ ଖାଦ୍ୟରେ ନଥାଏ, ପାର୍ଥକ୍ୟ ଜାତି, ସ୍ୱଭାବ, ବ୍ୟବହାର ଆଉ ଆଚରଣରେ ହିଁ ଥାଏ। ଭଲ ହେଉଛି କେବଳ ଆଇନାରେ ନିଜ ଚେହେରା ଦେଖାଯାଉଛି। ଯଦି ନିଜର ଚରିତ୍ର ଦେଖାଯାଉଥାନ୍ତା, ଏଠି ଅନେକ ଆଇନା ଦେଖିବା ଛାଡ଼ି ଦେଇଥାନ୍ତା। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହିପରି ମୋଟିଭେସନାଲ ସାଇରି, ଇନ୍ସପିରେସନାଲ କୋଟ୍ସ ଓ ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ, ଗପ ଶୁଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ମୋଟିଭେସନାଲ ଏପିସୋଡର ନୂଆ ସିରିଜରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Thank you.